చంచయ్య గారు మండల కార్యదర్శి గారు వారిని వారి కుటుంబ సభ్యులతో జరుపుతున్నారు చల్లగా రక్షించాలని आज बर्तमान आम आम जो रोचु से जात्रा हो जात्रा देखा जाऊँ बर्तमान आम पहुँची गलु जो जात्रा हो नमस्कार वो भाई भौणी मैंने आज गोटे नुआ वीडियो आरंभ कर चलते देखा से वीडियोटे प्रोग्राम चलती तेलुगु नाच टे आम बर्तमान
ବାର୍ତ୍ତୁନୀଳା ଚାଲିଥିଲା ଯାତ୍ରାରେ ଆମେ ପ୍ରୋଗ୍ରାମ ଦେଖି ଆସିଲୁ। ରାତି ପାଖ ଘଣ୍ଟେ ହେଇଗଲାଣି ଆମେ ନାଚ ଦେଖୁଥିଲୁ। ବହୁତ ଭଲ ଲାଗିଲା। ହେଲେ ଆମ ଓଡ଼ିଶାରେ ବାର୍ତ୍ତୁନୀଳାରେ ଅଧିକାଂଶ ଲୋକ ଦେଖିବା, ଏଇଠି ବି ବହୁତ ଲୋକ ଆସିଥିଲେ ଦେଖିବା ପାଇଁ ବାର୍ତ୍ତୁନୀଳା। ଅଧିକାଂଶ ବୟସ୍କ ଲୋକମାନେ ଦେଖୁଥିଲେ ଏହି ନାଚଟିଏ। ଆଜି ପାଇଁ ମୋ ଭିଡ଼ିଓଟି ଶେଷ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।